ଭିଜିଲାନ୍ସ ଜଳରେ ତାଳଚେର ଆର୍ଡି ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ତାଙ୍କ ଢେଙ୍କାନାଳ ଟାଉନ୍ ପ୍ଲାନିଂ ନିଜ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଢେଙ୍କାନାଳ ଓ କଟକ ମିଳିତ ଦୁଇଟି ଟିମ୍ ଦ୍ୱାରା ଚାଲିଛି ରେଡ୍। ପୂର୍ବରୁ ଚନ୍ଦ୍ରମଣି ସାହୁଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ପାଖରେ ହୋଇଥିଲା ଅଭିଯୋଗ। ତେବେ ଏକ ସାଙ୍ଗରେ ପାଞ୍ଚଟି ଜାଗାରେ ଟିମ୍ ଚଢ଼ାଉ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଟାଉନ୍ ପ୍ଲାନିଂ ନିଜ ବାସଭବନ ହାଟ ରୋଡ୍ ଅନ୍ତର୍ଗତ ଶ୍ୱଶୁର ଘର ସମେତ ତାଳଚେର ଖମାର କାର୍ଯ୍ୟାଳୟ ଓ ନିଜ ପୌତ୍ରିକ ଗାଁରେ ଭିଜିଲାନ୍ସ ରେଡ୍ କରିଛି। ଏହାସହ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଢେଙ୍କାନାଳରୁ ଆମ ପ୍ରତିନିଧି ବିପ୍ଳବ ରାଉଳ। ତେବେ ବିପ୍ଳବ, ଆର୍ଡିର ଯାହା ତାଳଚେର ଆର୍ଡି ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି, ତେବେ କେଉଁଠି କେଉଁଠି ଚଢ଼ାଉ ଜାରି କରିଛି ଏବଂ ଅଧିକା ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା? ହଁ ଦେଖନ୍ତୁ ସ୍ୱପ୍ନା, ଆର୍ଡି ବିଭାଗର ଯେଉଁ ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ଅଛନ୍ତି, ବର୍ତ୍ତମାନ ତାଙ୍କ ଢେଙ୍କାନାଳ ନିଜ ବାସଘର ଓ ଓଡ଼ିଶାର ପ୍ରାୟ ଭୁବନେଶ୍ୱର ସହିତ ମିଶେଇକି ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। କଟକ ଓ ଢେଙ୍କାନାଳର ଦୁଇଟି ଡିଭିଜନର ମିଳିତ ଭାବରେ ଏକା ସାଙ୍ଗରେ ଚଢ଼ାଉ ବର୍ତ୍ତମାନ ଜାରି ରଖିଛନ୍ତି ସ୍ୱପ୍ନା। ତେବେ ବର୍ତ୍ତମାନ ସୁଦ୍ଧା ଯଦି କହିବା କେତେ ଟଙ୍କାର ମାନେ ଜବତ କରିଲାଣି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ତାଙ୍କ ନାଁରେ? ଦେଖନ୍ତୁ ବର୍ତ୍ତମାନ ଯେହେତୁ ଚଢ଼ାଉ କାର୍ଯ୍ୟ ଜାରି ରହିଛି ସେ ସମ୍ପର୍କିତ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ କଟକ ଓ ଢେଙ୍କାନାଳର ଦୁଇଟି ଯାକ ଟିମ୍ ତାଙ୍କ ନିଜ ବାସଘରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ତେବେ ବିପ୍ଳବ, ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ଚନ୍ଦ୍ରମଣି ସାହୁ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ବାବଦରେ? ଶୁଣନ୍ତୁ ସ୍ୱପ୍ନା, ବର୍ତ୍ତମାନ ଯେହେତୁ ଚଢ଼ାଉ କାର୍ଯ୍ୟ ଜାରି ରହିଛି ତାଙ୍କ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମ୍ଭବ ହୋଇପାରି ନାହିଁ କି କୌଣସି ପ୍ରକାର ଅଧିକାରୀ ଯେଉଁମାନେ ଚଢ଼ାଉ କରିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ନିଶ୍ଚିତ ଭାବେ ବିପ୍ଳବ ଯେଭଳି ସୂଚନା ଦେଉଥିଲେ ଭିଜିଲାନ୍ସ ଜାଲରେ ତାଳଚେର ଆର୍ଡି ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ, ତେବେ ତାଙ୍କର ଆୟ ବହିର୍ଭୂତ ଠୁଳ ଅଭିଯୋଗ ଏହି ଚଢ଼ାଉ କରାଯାଇଛି। ତେବେ ଏକକାଳୀନ ପାଞ୍ଚଟି ଜାଗାରେ ଟିମ୍ ଚଢ଼ାଉ କରିଥିବା ସୂଚନା ରହିଛି। ଧନ୍ୟବାଦ ବିପ୍ଳବ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ସମ୍ପର୍କିତ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅଜିତ। ତେବେ ଅଜିତ, ଯାହା ଆର୍ଡି ବିଭାଗର ସହକାରୀ ଯନ୍ତ୍ରୀ ରହିଛନ୍ତି ଚନ୍ଦ୍ରମଣି ସାହୁ, ଭିଜିଲାନ୍ସ ଚଢ଼ାଉ କରିଛି ତାଙ୍କ ବାସଭବନ ସମେତ ଆଉ ପାଞ୍ଚଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି କଟକ ଢେଙ୍କାନାଳ ଡିଭିଜନ, ତେବେ ଅଧିକ ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା? ଚନ୍ଦ୍ରମଣି ସାହୁ ଯିଏ ଆର୍ଡି ବିଭାଗରେ କାମ କରୁଛନ୍ତି, ସେ ତାଙ୍କର ତାଳଚେରରେ ମଧ୍ୟ ଗୋଟେ ଅଫିସ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି କେତେ ସମ୍ପତ୍ତି କ'ଣ ଜବତ ହେଲା ତା ସମ୍ପର୍କରେ ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଯୋଗାଯୋଗ କରିଥିଲୁ କିନ୍ତୁ ସେ କହୁଛନ୍ତି ଆଉ ଟିକେ ପରେ ଯାହା ଜଣାପଡ଼ିବ। ବର୍ତ୍ତମାନ ତାଙ୍କ ବାସଭବନରେ ଯୋଉ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ତେବେ ଅଜିତ, ଏକକାଳୀନ କେତୋଟି ଜାଗାରେ କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରଖିଛି ତାହା ଜାଣିବାକୁ ଚାହିଁବା? ତାଳଚେର, ଢେଙ୍କାନାଳ, ଖମାର ଆଉ ଭୁବନେଶ୍ୱର ସମେତ ଆଉ କିଛି ଜାଗାରେ ମଧ୍ୟ ଚଢ଼ାଉ ଜାରି ରହିଥିବାର ସେ ଆମକୁ ସୂଚନା ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା କୌଣସି ଦେଇନାହାନ୍ତି। ତ ଆଗାମୀ କିଛି ସମୟ ମଧ୍ୟରେ ଏ ସମ୍ପର୍କରେ ଅଧିକ ଜଣାପଡ଼ିବ। ନିଶ୍ଚିତ ଭାବେ ତାଳଚେର ଆର୍ଡି ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ, ଭିଜିଲାନ୍ସ ଜାଲରେ ଏବଂ ଢେଙ୍କାନାଳ କଟକ ମିଳିତ ଦୁଇଟି ଟିମ୍ ଦ୍ୱାରା ଏହି ଚଢ଼ାଉ ଜାରି ରହିଛି। ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।